ପାଇଁ 1300 କୋଟି କି 1500 କୋଟି ଖର୍ଚ୍ଚ ହେଇଛି ସେ କଥା ଜାଣିନାହାନ୍ତି ଲୋକ ଇଲେକ୍ଟ୍ରାଲ ବଣ୍ଡ ଜାଣିବେ କ'ଣ ଯେ ଯେଉଁଠି ଇଡି ଆଉ ସିବିଆଇ ରେଡ୍ ହେଇଯାଉଛି ଦ୍ୟାଟ୍ ଇଜ୍ ଫାଇନାଲ ଆଉ ସେଇଟା ସରକାରୀ ଭାବରେ ହେଉଛି ଲୋକ ତ ବ୍ୟାଗ୍ ତିଆରି ହେଲା ବ୍ୟାଗ୍ ନେଇକି ଘରେ ରଖିଲେ ବ୍ୟାଗ୍ ପାଇଁ 1300 କୋଟି କି 1500 କୋଟି ଖର୍ଚ୍ଚ ହେଇଛି ସେ କଥା ଜାଣିନାହାନ୍ତି ଲୋକ ଇଲେକ୍ଟ୍ରାଲ ବଣ୍ଡ ଜାଣିବେ କ'ଣ ଇଲେକ୍ଟ୍ରାଲ ବଣ୍ଡର ଟୋଟାଲ ଯଦି ଆପଣ ଆମାଉଣ୍ଟ ଦେଖିବେ ସବୁକୁ ମିଶେଇଦେଲେ 20,000 କୋଟି ଟଙ୍କା କିନ୍ତୁ ଆପଣଙ୍କୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଓଡ଼ିଶାର ଯେଉଁ ଖଣି ଦୁର୍ନୀତି ଅଛି ସିଏ 60,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ତେଣୁ ଏଠି ମୂଳ କଥା ହେଲା ତୁ ତ ମୁତୁରୀ ମୁଁ ତ ମୁତୁରୀ ହେସ କାହିଁ ପାଇଁ ଧୋଇବା ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ